ଜୟ ଶ୍ରୀରାମ। ଆଜି ଆମେ ବାହାରି ପଡ଼ିଲୁ ଆମର ସୁଟରେ, ଯୋଉଟା କି ଅଛି ବିଜୁ କଲ୍ୟାଣ ମଣ୍ଡପ, ନୟାଗଡ଼। ଆପଣ ତ କେବେ ଦେଖିନଥିବେ। ଯାହା କହୁଛ କୁହ ଭାଇ, ଆମର ବାଇକ୍ ନାହିଁ, ରକେଟ ଚଲଉଛି। ତା ରକେଟ ଚଲେଇବାକୁ ଦେଖି ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ରକେଟ ଚଲେଇବା ଦେଖିଥିଲ, ଏବେ ଟ୍ରେନ ଦେଖ। ଫାଇନାଲି ଆସି ଆମେ ଆମ ଲୋକେସନ ରେ ପହଞ୍ଚି ଗଲୁ। ଏ ଦିଟା ଯାକ ମତେ ଜିନିଷ ଧରେଇ ଦେଇକି ସେ କୁଆଡୁ ଚାଲି ଯାଇଛନ୍ତି। ଭାଗ୍ୟରେ ଲେଖା, ଭାଗ୍ୟରେ ଲେଖା। ଲୋକେସନ ଟାକୁ ତ ଆପଣ ମାନେ ଦେଖିପାରୁଥିବେ। ଆଉ ଟୋକାକୁ ଦେଖ। ମୋ ବାବାରେ! ଆମେ ପହଞ୍ଚି ସାରିବା ପରେ ଆମ ପାଖରେ ଆସିକି ଏଲିଟ୍ ଲେବର ପହଞ୍ଚି ଯାଇଛନ୍ତି। କଣ ତା ଭିତରେ ଲାଗୁଛି କି? ଏଇ ଲୋକଟିକି ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଆରେ ବାପରେ ବାପରେ! ଆମ ଷ୍ଟାର୍ଟ ନ ହଉଣୁ ଭାଇ ଆମର ଖାଇବାରେ ଲାଗିଗଲେ। ହଁ ହଁ। ଆଉ ମୁଁ କ୍ୟାମେରାଟାକୁ ବୁଲେଇ ବଙ୍କେଇ ସମସ୍ତଙ୍କର ଫଟୋ ଉଠେଇବାରେ ଲାଗିଛି, ସତେ ଯେମିତି ଏବେ ଫଟୋଟା କାଢିକି ଦେଇଦେବି। ପପୁଲାର। ପୃଥିବୀ ପ୍ରଳୟ ହେଇଗଲେ ବି ଭାଇ ଆମର ଏଠି ଖାଇବା ବନ୍ଦ କରିବେନି। ଠିକ ଠିକ। ଦେଖ, ଖାଇବା ତ ବନ୍ଦ କରୁନାହାନ୍ତି, ହେଲେ ବେଲଜା ମୁହଁରେ ବି ହସୁଛନ୍ତି। ଆଉ ଭାଇର ଖାଇବା ଦେଖି ମୁଁ ଆଉ ସହିପାରିଲିନି। ଯୋଉଠି ଯାହା ଥିଲା ଦରାନି ଅଣ୍ଡାନି ମୁଁ ଖାଇବାରେ कौन है ये लोग? कहां से आते हैं ये? ଏବେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଯାଉଛି। ଦୀର୍ଘ ପରିଶ୍ରମ ପରେ ଜିନିଷ ପ୍ୟାକିଂ କରିକି ଆମେ ବାହାରି ପଡିଲୁ ଘରକୁ। ବୋପା! ଅଧା ବାଟରେ ରହିକି ଭାଇ ଟିକେ ଆମର ହାଲିଆ ମାରୁଛନ୍ତି, କାହିଁକି ଅଧିକ କାମ କରିଦଉଛନ୍ତି ନା। ଏଠି ଏ ଡ୍ରାମା କରେନି। ଆମେ କାମ କରି ଗାଣ୍ଡି ମୁଣ୍ଡ ଆମର ଅନ୍ଧାର, ହେଲେ ଏଇ ଟୋକାର ଆୟୋଜନ ଦେଖୁନ। ଆରେ ଅଲାଜୁକ ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ନ୍ୟୁ ଭିଡିଓରେ।